ବିଜେପି ସରକାର 25 ବର୍ଷ ହେଲା ବ୍ରହ୍ମପୁରରେ ଶାସନ କରୁଛି। ପ୍ରଥମ କଥା ହେଲା ସମଗ୍ର ବ୍ରହ୍ମପୁର ଜନତା ଗୋଟିଏ ପ୍ରଶ୍ନ, ଆମ ପାଇଁ ମନୋରଞ୍ଜନ ଆଗେ ନା ମୌଳିକ ସୁବିଧା ଆଗେ? ଯଦିଓ ପ୍ରଥମେ ମୌଳିକ ସୁବିଧା ଆଗେ, ଦୀର୍ଘ 172 ବର୍ଷ ହେଲା ବ୍ରହ୍ମପୁରର ପ୍ରତିଷ୍ଠା ହୋଇକି, ମାନେ ବ୍ରହ୍ମପୁରର ବୟସ, ବ୍ରହ୍ମପୁର ସହର ହୋଇକି 172 ବର୍ଷ ହେଲାଣି। ଆଜି ପର୍ଯ୍ୟନ୍ତ ବ୍ରହ୍ମପୁରର ପ୍ରତ୍ୟେକ ଛକ ହେଉ କି ପ୍ରତ୍ୟେକ ମାର୍କେଟ ହେଉ, କେଉଁଠି ବି ଆପଣ ଦେଖିବେ ଗୋଟେ ସୁଲଭ ଶୌଚାଳୟ କି ପରିସ୍ରାଗାର ମଧ୍ୟ ହୋଇପାରିଲାନି। ଯେଉଁ ବ୍ରହ୍ମପୁର ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର, ଯେଉଁ ବ୍ରହ୍ମପୁର ଉପରେ 7ଟା ଜିଲ୍ଲା ନିର୍ଭରଶୀଳ, ସେହି ବ୍ରହ୍ମପୁରରେ ପ୍ରତ୍ୟେକ ଜାଗା, ପ୍ରତ୍ୟେକ ଛକ ଯେଉଁଠି ବି ବୁଲିବେ, କେଉଁଠି ମଧ୍ୟ ଗୋଟେ ପରିସ୍ରାଗାର ନାହିଁ। ସାଧାରଣ ଲୋକ କେଉଁଠି ପରିସ୍ରା ମଧ୍ୟ କରିପାରିବେନି। ଏମାନେ 25 ବର୍ଷ ଆମ ସରକାର ଶାସନ କରିଛନ୍ତି, ମାତ୍ର କେଉଁଠି ଆଜି ପର୍ଯ୍ୟନ୍ତ ଗୋଟେ ପରିସ୍ରାଗାର କରିପାରିଲେନି। କେବଳ 100-100 କୋଟି ଟଙ୍କା ଖର୍ଚ୍ଚ କରି ପାର୍କ ମନୋରଞ୍ଜନ ପାଇଁ ବ୍ୟବସ୍ଥା କରାହେଉଛି। ଏବେ ସ୍କିମ୍ ଚାଲିଥିଲା କଲେଜ ପିଲାମାନଙ୍କର, ମୋ ଓଡ଼ିଶା ନା ଆଉ ଓଡ଼ିଶା କ'ଣ ଗୋଟେ, ତା ପାଇଁ 1 କୋଟି 1 କୋଟି ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ବ୍ରହ୍ମପୁରରେ କେଉଁଠି ଗୋଟେ ଶୌଚାଳୟ କି ପରିସ୍ରାଗାର କରିପାରିଲେନି। ଦ୍ୱିତୀୟ କଥା ହେଲା ଟ୍ରାଫିକ୍ ସମସ୍ୟା, ତ ବହୁତ ପୁରୁଣା ସମସ୍ୟା। 10 ବର୍ଷ ତଳେ ଗେଟ୍ ବଜାର ଠୁ ଷ୍ଟେଟ୍ ବ୍ୟାଙ୍କ ଛକ ପର୍ଯ୍ୟନ୍ତ ଗୋଟେ ଓଭରବ୍ରିଜ୍ ହେବ ବୋଲି ଶିଳାନ୍ୟାସ ହୋଇଥିଲା, ତାକୁ 10 ବର୍ଷ ବିତିଗଲା, ଏପର୍ଯ୍ୟନ୍ତ ସେ ଓଭରବ୍ରିଜ୍ର ବାସ୍ନା ମଧ୍ୟ ନାହିଁ, କେଉଁଠି ଗୋଟେ ଫାଉଣ୍ଡେସନ୍ ପାଇଁ ପିଲର୍ ମଧ୍ୟ ଖୋଳା ହୋଇନି। ଆପଣ ଏମାନଙ୍କର ଶାସନ 25 ବର୍ଷ ହୋଇଗଲାଣି। ଆପଣ କହିଲେ କି ବ୍ରହ୍ମପୁରର କେଉଁ ସ୍ଥାନରେ କେଉଁ ଛକରେ ପରିସ୍ରାଗାର ନାହିଁ, କିନ୍ତୁ ବ୍ରହ୍ମପୁରକୁ ସ୍ୱଚ୍ଛତାର ସହର କୁହାଯାଉଛି, ସେ ବିଷୟରେ ଆପଣ କ'ଣ କହିବେ? ଦେଖନ୍ତୁ, ସ୍ୱଚ୍ଛତାର ସହର କହିବାଟା ବହୁତ ସହଜ, ଯଦି ଆପଣଙ୍କୁ କିଛି ପ୍ରୁଫ୍ ଦରକାର ତାହେଲେ ବହୁତ ଦୂର ବି ନୁହେଁ, ଏ ପାଖରେ ଆପଣ ଗଲେ ଦେଖିପାରିବେ। ରାସ୍ତାଘାଟରେ ପରିସ୍ରା ଯଦି ଲାଗିଲା, ଆପଣ ରାସ୍ତାଘାଟରେ ହିଁ ବସିବେ, କୌଣସି ଜାଗାରେ ନା ୟୁରିନାଲ୍ର ସିଷ୍ଟମେଟିକ୍ ଅଛି, କେବଳ ନାଁଟା ମହାନଗର, ମହାନଗରର କୌଣସି ପ୍ରକାର ବ୍ୟବସ୍ଥା ହୋଇନାହିଁ ଏପର୍ଯ୍ୟନ୍ତ। ତାହେଲେ ଆପଣ କହିବା ଅର୍ଥ ସ୍ୱଚ୍ଛତା କେବଳ ଖାତା ପେନ୍ରେ ରହିଯାଇଛି? ସ୍ୱଚ୍ଛତା କେବଳ ଖାତା ପେନ୍ରେ ରହିଯାଇଛି, ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ଭାରତର ସବୁଠୁ 1 ନମ୍ବର ମୁଖ୍ୟମନ୍ତ୍ରୀ ବୋଲି ଗଣନା ହେଉଛନ୍ତି, ସେମିତି ହିଁ। ତାହେଲେ ଆପଣଙ୍କ ଅର୍ଥ ମୁଖ୍ୟମନ୍ତ୍ରୀ ଭାରତର ଯେଉଁ 1 ନମ୍ବର ମୁଖ୍ୟମନ୍ତ୍ରୀ କହିବେ ସେଇଟା ହିଁ ମିଛ, ସେଇଟା ହିଁ ଖାତା ପେନ୍ରେ ସୀମିତ? ହଁ, ଏଇଟା ତ ବାସ୍ତବିକତା, ଏଇଟା ହେଉଛି ବାସ୍ତବିକତା ଯେ ଖାତା ପେନ୍ରେ ହିଁ ମୁଖ୍ୟମନ୍ତ୍ରୀ 1 ନମ୍ବର ହିଁ ସୀମିତ। ଯଦି 25 ବର୍ଷ ଶାସନ କାଳ ଭିତରେ ବ୍ରହ୍ମପୁରରେ କୌଣସି ଜାଗାରେ ଏକ ଶୌଚାଳୟ କି ୟୁରିନାଲ ପରିସ୍ରାଗାର ହୋଇପାରିଲାନି, ଏମିତିଆ ସରକାର ଥାଇ କେତେ? ସେଥିପାଇଁ ସରକାର ନିଶ୍ଚିତ ରୂପରେ ବଦଳିବା ଦରକାର। ତାହେଲେ 25 ବର୍ଷ ହେଲା ଗୋଟେ ସରକାର ଉପରେ ବ୍ରହ୍ମପୁରବାସୀ, ଓଡ଼ିଶାବାସୀ କେଉଁ ଭଳି ଭାବେ ଭରସା କରି ଆସିଛନ୍ତି? ଦେଖନ୍ତୁ, ଭରସା କରିବା ମିଛ ପ୍ରତିଶ୍ରୁତି ଯୋଗୁଁ ତ ଭରସା। ବ୍ରହ୍ମପୁରକୁ ମହାନଗର ବୋଲି ଡିକ୍ଲେରେସନ୍ କଲେ ଆମେ ମହାନଗର କଲୁ, ବ୍ରହ୍ମପୁରବାସୀ ଉତ୍ସାହିତ ହେଲେ ଯେ ହଁ ନାହିଁ ଏଥର ଡେଭଲପମେଣ୍ଟ ହେବ ଯେହେତୁ ମହାନଗର ହେଲା, କିନ୍ତୁ କୌଣସି ପ୍ରକାର ଡେଭଲପମେଣ୍ଟ ନାହିଁ। ବିଗତ ବର୍ଷ, ବିଗତ ଇଲେକ୍ସନ୍ ଯେଉଁ ହୋଇଥିଲା, 2ଟା ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର ଏଇଠି ବିଜେଡ଼ି ସରକାର ଆସିବାର, ପ୍ରଥମ ହେଲା ଓଭରବ୍ରିଜ୍, ଦ୍ୱିତୀୟ ହେଲା ମେଡ଼ିକାଲ ସେବା। 2ଟା ଜାଗାରେ ସରକାର ଫେଲୁ, ନା ଟ୍ରାଫିକ୍ ସମସ୍ୟାର କଣ୍ଟ୍ରୋଲ ହେଲା, ନା ମେଡ଼ିକାଲର କିଛି ଉନ୍ନତି ହେଲା। ଆଜିକି 20 ବର୍ଷ କି 15 ବର୍ଷ ହେବ ରିଙ୍ଗ ରୋଡ଼ର ମ୍ୟାପ୍ ଚାଲିଛି, ଆଜ୍ଞା ରିଙ୍ଗ ରୋଡ଼ ପାଇଁ ଜମି ଅଧିକରଣ ଚାଲିଛି, ଆଜ୍ଞା କୌଣସି ପ୍ରକାର କାମ ହୋଇନାହିଁ। ତାହେଲେ ଯେଉଁ ଆଗାମୀ ନିର୍ବାଚନ ଆସୁଛି ଆଉ ଅଳ୍ପ ଦିନ ରହିଲା, ବ୍ରହ୍ମପୁରବାସୀ ପୁଣି ବିଜେଡ଼ିର ପ୍ରତିଶ୍ରୁତିରେ ଲୋଭେଇ ଯିବେ, ନା ଏଥର ସ୍ୱଚ୍ଛ ଆଉ ଶ୍ରେଷ୍ଠ ବ୍ରହ୍ମପୁର ପାଇଁ ନୂଆ ପରିବର୍ତ୍ତନ କରିବେ? ଏଇଟା ନିଶ୍ଚିତ ନୂଆ ପରିବର୍ତ୍ତନ ହେବ, କାହିଁକି 25 ବର୍ଷ ଗୋଟେ ସରକାରକୁ ଆମେ ଶାସନ ଦେଇ ଶିଖିସାରିଲୁ। ସାଧାରଣତଃ ଆମ ଗାଁ ସାହିରେ ଗଳିର ଲୋକ କୁହନ୍ତି, ଭୋଟ ଦେଇଥିଲୁ ଶଙ୍ଖରେ ସେଥିପାଇଁ ଘାଣ୍ଟି ହେଉଛୁ ପଙ୍କରେ, କାରଣ ଯେତେବେଳେ ବର୍ଷା ହେବ ନାଳ ପାଣି ରୋଡ଼ରେ ବାସିବ, ଭୋଟ ଶଙ୍ଖରେ ଦେଇଛୁ ସେଇଥିପାଇଁ ପଙ୍କରେ ଘାଣ୍ଟି ହେଉଛୁ ବୋଲି ସାଧାରଣ ଲୋକମାନେ କୁହନ୍ତି, କିନ୍ତୁ ଏବେ ଆଉ ପୁନରାବୃତ୍ତି ହେବ ନାହିଁ ବୋଲି ଆମର ଆଶା, ଆଉ ନିଶ୍ଚିତ ରୂପରେ ଏହା ଠିକ୍ ରୂପରେ ହେବ, ଆଉ ସେ ପଙ୍କରୁ ହିଁ ପଦ୍ମ ଫୁଟିକିରି ସରକାର ପରିବର୍ତ୍ତନ କରିବ ବୋଲି ଆମେ ସ୍ଥିର କରୁଛୁ। ତାହେଲେ ଏଥର ସରକାର ପରିବର୍ତ୍ତନ ନିଶ୍ଚିତ ରୂପରେ ପରିବର୍ତ୍ତନ ହେବ, ବ୍ରହ୍ମପୁରବାସୀଙ୍କର ମୁଡ଼୍ ପୁରା ଚେଞ୍ଜ ହେଇକି ଅଛି, ଆଉ ବାଧ୍ୟ ଆମେ ଏଥର ସରକାର ପରିବର୍ତ୍ତନ କରିବୁ।